ହେଲା ହେଲା ଦେଖନ୍ତୁ, ପଦ୍ମପୁର ବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ପଦ୍ମପୁର ବାସୀଙ୍କୁ ପ୍ରତାରଣା ଏବଂ ଧୋକା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷେ ତଳେ ଯେତେବେଳେ ଉପନିର୍ବାଚନ ସମୟରେ ଉପନିର୍ବାଚନର ବୈତରଣୀ ପାର କରିବା ପାଇଁ ତାଙ୍କର ପ୍ରାର୍ଥୀକୁ ଜିତେଇବା ପାଇଁ ସେଇଠି ବହୁତ କଥା ଘୋଷଣା କରିକିରି ଗଲେ, ଏବଂ ସବୁଥିରୁ ବଡ଼ କଥା ଘୋଷଣା କଲେ, ଯଦି ସେଇଠି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ କରିବେ ଲୋକେ, ତାହେଲେ ପଦ୍ମପୁର ସବ୍ ଡିଭିଜନକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯିବ, ଏବଂ 42,000 ଭୋଟ ବ୍ୟବଧାନରେ ଲୋକେ ସେ ଆଶା ଭରସାରେ ଜିତେଇକି ପଠେଇଲେ। ନିର୍ବାଚନ ସରିଲା, ମୁଖ୍ୟମନ୍ତ୍ରୀ ପ୍ରମିଳା ମଲ୍ଲିକ ସେ ସମୟରେ ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ଯେ ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତାର ପ୍ରକ୍ରିୟା ଆରମ୍ଭ ହୋଇଗଲା, ଏବଂ ସମ୍ବାଦପତ୍ରରେ ହଠାତ୍ କାଲି ବାହାର କରିଦେଲେ ଯେ 30 ତାରିଖ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆହେବ ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ଜିଲ୍ଲାର ମାନ୍ୟତା ଦେବା ପାଇଁ। ଏବଂ ଓଡ଼ିଶା ସରକାର ନବୀନ ବାବୁ ଚାହୁଁନାହାନ୍ତି ଯେ ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଉ, ଏବଂ ଯେହେତୁ ସେ କହିଦେଇଛନ୍ତି ଲୋକଙ୍କ ଲୋକ ତାଙ୍କୁ ଗାଳିଗୁଲଜ କରିବେ, ଲୋକେ ସରକାରକୁ ନିନ୍ଦା କରିବେ କରିବେ ଅପମାନ କରିବେ, ଏବଂ ତାଙ୍କ କଥା ରଖିଲେ ନାହିଁ ବୋଲି ସାରା ଓଡ଼ିଶାରେ ଚର୍ଚ୍ଚା ହେବ, ସେଇଥିପାଇଁ ଗୋଟେ ବୁକିଲିବାର ରାସ୍ତା ସେମାନେ ବାହାର କଲେ। ଏବଂ କ'ଣ ଆବଶ୍ୟକତା ଥିଲା, ଗତକାଲି ସମ୍ବାଦପତ୍ରରେ ସରକାର ବାହାର କଲେ ଯେ 30 ତାରିଖ କ୍ୟାବିନେଟ୍ରେ ମଞ୍ଜୁର ହେବ, ଏବଂ ହାଇକୋର୍ଟକୁ ନିଜେ ସରକାର ତାଙ୍କର ଓକିଲ ଯେ ଆଟର୍ଣ୍ଣି ଜେନେରାଲ ଅଛନ୍ତି ଓଡ଼ିଶା ସରକାରର ଓକିଲ, ଓଡ଼ିଶା ସରକାରୀ ଓକିଲମାନେ ସମସ୍ତେ ଲାଗି ପାଇକିରି ହାଇକୋର୍ଟରେ ଗୋଟେ ଅର୍ଡ଼ର କରାଇଦେଲେ ଚକ୍ରାନ୍ତ କରିକି, ଯେ ହାଇକୋର୍ଟ ଗୋଟେ ଅଙ୍କୁଶ ଲଗାଇଦେଲେ ଯେ ରାଜ୍ୟ ଜିଲ୍ଲା କରିପାରିବ ନାହିଁ। ହାଇକୋର୍ଟକୁ ବା ସୁପ୍ରିମକୋର୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିକି ଜିଲ୍ଲା ଘୋଷଣା କରିଥିଲେ ଯେ ପଦ୍ମପୁର ସବ୍ ଡିଭିଜନକୁ ମୁଁ ଜିଲ୍ଲା କରିବି ବୋଲିକି। ବିଜୁବାବୁ ଯେତେବେଳେ 13ରୁ 30 ଜିଲ୍ଲା କଲେ, ସେ ସମୟରେ ବିଜୁବାବୁଙ୍କୁ କେଉଁ ହାଇକୋର୍ଟ ଆଙ୍କୁଶ ଦେଇଥିଲା, କେଉଁ ସୁପ୍ରିମକୋର୍ଟ ଆଙ୍କୁଶ ଦେଇଥିଲା? ଏବେ ରାଜସ୍ଥାନରେ 2ଟି ନୂତନ ଜିଲ୍ଲା ଗଠନ ହେଲା କିଛି ମାସ ତଳେ, ହାଇକୋର୍ଟ ଆଙ୍କୁଶ ଦେଲା, ଯେହେତୁ ରାଜ୍ୟ ସରକାର ଜାଣିଶୁଣିକି ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କରିବାର ସ୍ଥିତିରେ ନାହାନ୍ତି, କେବଳ ପ୍ରତିଶ୍ରୁତି ଦେଇଛନ୍ତି ମିଥ୍ୟା ପ୍ରତିଶ୍ରୁତି, ସେଇଥିପାଇଁ ଲୋକ ଅପବାଦରୁ ବଞ୍ଚିବା ପାଇଁ ହାଇକୋର୍ଟର ଚକ୍ରାନ୍ତ କରିକିରି ହାଇକୋର୍ଟ ଭିତରେ ସେମାନେ ପଶି ଯାଇଛନ୍ତି, ଆଶ୍ରୟ ନେଇଛନ୍ତି। ମୁଁ ଏହା ଦୃଢ଼ ନିନ୍ଦା କରୁଛି। ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସତ କହନ୍ତି, ଓଡ଼ିଶାବାସୀ ଜାଣିଲେ ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଶାବାସୀଙ୍କୁ ପ୍ରତାରଣା କରନ୍ତି, ପଦ୍ମପୁରବାସୀଙ୍କୁ ବି ଏଇଟା ପ୍ରତାରଣା କରିଛନ୍ତି ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା କଥାକୁ ନେଇ। ମୁଁ ଓଡ଼ିଶା ସରକାରର ଏଭଳି ଭୂମିକାକୁ, ନବୀନ ବାବୁଙ୍କର ଏଭଳି ଭୂମିକାକୁ ଦୃଢ଼ତାର ସହ ନିନ୍ଦା କରୁଛି, ଏବଂ ପଦ୍ମପୁର ସବ୍ ଡିଭିଜନ ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ନ ପାଇବା ପର୍ଯ୍ୟନ୍ତ ପଦ୍ମପୁର ସବ୍ ଡିଭିଜନର ହକ୍ ଏବଂ ଅଧିକାର ପାଇଁ, ପଦ୍ମପୁରବାସୀଙ୍କ ସ୍ୱାର୍ଥ ପାଇଁ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ଏବଂ ଲଢ଼େଇର ମୁଁ ଆହ୍ୱାନ ଦେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।